ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛନ୍ତି ସୋୟାବିନ୍ ତରକାରୀ। ପ୍ରଥମେ ଆମେ କଢ଼େଇରେ ତେଲ ଗରମ କରିବା। ତେଲ ଗରମ କରିବା ପରେ କଟା ହୋଇଥିବା ପିଆଜକୁ ପକାଇବା। ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ଆମେ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେବା ପରେ ତା ଭିତରେ ଆଡ଼୍ କରିବା କଟା ହୋଇଯାଇଥିବା ଆମେ ଟମାଟୋ। ଦେନ୍ ଆମେ ଟମାଟୋ ଏବଂ ପିଆଜକୁ ଭଲ ଭାବରେ ଭାଜି ନେବା। ଦେନ୍ ଭାଜି ହେବା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ କିଛି ମସଲା ଗୁଣ୍ଡ ଆଡ଼୍ କରିବା। ଏସବୁକୁ ପକାଇ ସାରିବା ପରେ ଆମେ ଭଲ ଭାବରେ କଷି ନେବା। ବର୍ତ୍ତମାନ ହେଇ ହେଇ ଆସିଲାଣି। ବର୍ତ୍ତମାନ ହେଇଥିଲା ଚିକେନ ମସଲା ମୁଁ ଖୋଜୁଛି, ସୋନାଲିକୁ ବାଗେଇ ଦେବା ଇଚ୍ଛା ହେଲାଣି। ବାସ୍ ବାସ୍ ବାସ୍, ପଡ଼ିଗଲା। ଦେନ୍ ସେଥିରେ ଆଡ଼୍ କରିବା କଟା ଯାଇଥିବା ଆଳୁକୁ। ଆଳୁକୁ ମସଲା ସହ ଭଲସେ କଷିବା ପରେ ସେଥିରେ କିଛି ଆଡ଼୍ କରିବା ପାଣି। କିଛି ସମୟ ପାଇଁ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେନ୍ ଆଳୁ ଫୁଟିବା ପରେ ଶେଷରେ ଆଡ଼୍ କରିବା ଭଜା ଯାଇଥିବା ସୋୟାବିନ୍। ଦେନ୍ ସୋୟାବିନ୍ ଆଳୁକୁ ଆମେ 5-6 ମିନିଟ୍ ସମୟ ଯାଏଁ ତାକୁ ଫୁଟିବାକୁ ଆମେ ଛାଡ଼ିଦେବା। ଦେନ୍ ଆମର ପ୍ରସ୍ତୁତ ହୋଇଯିବ ସୋୟାବିନ୍ ତରକାରୀ।